ରୋଷେଇ ଗ୍ୟାସ୍ ତଳରେ ଆସିଛି ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଆପଣ ଗ୍ୟାସ୍ ବୁକିଂ କଲେ 1000 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ବୁକିଂ କରିପାରିବେ। ତେବେ କିପରି ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ନଜର ପକାଇବା। ଯଦି ଆପଣମାନଙ୍କର ମଧ୍ୟ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାର ଅଛି ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ମଧ୍ୟରେ ବର୍ତ୍ତମାନ ଆପଣ 1000 ଟଙ୍କା ଶସ୍ତାରେ LPG ସିଲିଣ୍ଡର ପାଇପାରିବେ। ଏଥିପାଇଁ ଆପଣଙ୍କୁ ଘରେ ବସି ମଧ୍ୟ ବୁକିଂ କରିପାରିବେ। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ କଷ୍ଟମର କେୟାରକୁ ଫୋନ୍ କରି ଆପଣ ବୁକିଂ କରିପାରିବେ। ଏହାଛଡ଼ା ଏହା ବ୍ୟତୀତ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ସିଲିଣ୍ଡର ବୁକ୍ କରିପାରିବେ। ଯଦି ଆପଣ ପେଟିଏମ୍ ଆପ୍ ଅଛି ତେବେ ଆପଣ ଏହା ମାଧ୍ୟମରେ ଶସ୍ତା ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ପେଟିଏମ୍ ମାଧ୍ୟମରେ ଏକ ସିଲିଣ୍ଡର ବୁକ୍ କରି ଏକ ବଡ଼ ଲାଭ ମଧ୍ୟ ପାଇପାରିବେ। ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକିଂରେ ଆପଣ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ପାଇପାରିବେ। ଏହି ସମୟରେ ଆପଣ ପେଟିଏମ୍ରେ 4 କ୍ୟାସ୍ବ୍ୟାକ୍ ଅଫର୍ ଲାଭ ଉଠାଇ ପାରିବେ। ଏଥିରେ ଆପଣ 5 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ପାଇବେ। ଏଥିପାଇଁ ଆପଣ ପ୍ରମୋ କୋଡ଼୍ରେ GAS 100 ବ୍ୟବହାର କରିପାରିବେ। ଏଥିରେ ଗ୍ରାହକମାନେ ସର୍ବାଧିକ 1000 ଟଙ୍କା ଏବଂ ସର୍ବନିମ୍ନ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ପାଇପାରିବେ।